ଫାଇନାଲି 5-6 ଥର ପ୍ରୋଗ୍ରାମ କ୍ୟାନସେଲ ହେଲା ପରେ ଆଜି ମୁଁ ଯାଉଛି ପାଣ୍ଡବ ବଖରା। ଏ ଅଭଦ୍ର ପାଗ, କେଉଁଦିନ କହୁଛି ଖରା ହେବ, ଦେଖିଲାକୁ ବର୍ଷା ହେଉଛି, କେଉଁଦିନ କହୁଛି ବର୍ଷା ହେବ, ଖରା ହେଉଛି। ଏମିତି କରି କରି 5-6 ଥର ପ୍ରୋଗ୍ରାମ କ୍ୟାନସେଲ ହେଇସାରିଲାଣି। କାଲି ଲାଷ୍ଟକୁ ବର୍ଷା ଛାଡ଼ିଲା, ମୁଁ କହିଲି ନା ଆଜି ପାଗଟା ଭଲ ଦେଇଛି, ସେଇଠି ଯାଇକି ଖେଳଟା କରିବା ଆଉ କ'ଣ, ଫଟୋ ଭିଡ଼ିଓ ବହୁତ ଉଠେଇବା, ଆଉ ଖରା ତ ଏତେ ହେଉନି, ସେଠି ଯିବା ଚାଲ। ଆଉ ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚି ପେଟେ ଚିକେନ୍ ଭାତ ଖାଇବା, ଆଉ ଟିକେ ବସି IPL ମ୍ୟାଚ୍ ଦେଖିବା ଆଉ କ'ଣ। ମୁମ୍ବାଇ ଚେନ୍ନାଇ ମ୍ୟାଚ୍ ଅଛି, ପୁରା ଖେଳ ଅଲଗା ପ୍ରକାର ଆଜି ହବ IPL ଆଉ କ'ଣ, ଚାଲ ସେଇଠି ଯାଇକି ଦେଖାହବ, ଚାଲ ଲେଟ୍ସ ଷ୍ଟାର୍ଟ। ଆରେ ଭାଇ ଏଠି ବର୍ଷା ଦିନେ ଆସିବନି ନା ଏତେ ପଥର, ଗୋଡ଼ ଗୋଡ଼ ଖସିବ। ଏଇଟା କ'ଣ ପାଣ୍ଡବ ରହୁଥିଲେ ଏଇ ଗୁମ୍ଫାରେ ନା ଉପର ଗୁମ୍ଫାରେ? ଉପର ଗୁମ୍ଫାରେ ରହୁଥିଲେ। ଆଚ୍ଛା ଆଚ୍ଛା, ଏତିକି ଉପରକୁ ଆସୁ ଆସୁ କ'ଣ ହେଇଗଲାଣି, ଆହୁରି ଉପରକୁ ଅଛି ନା, ଆଉ କେତେ ଉପରକୁ ଅଛି? ଓହୋ, ମେନ୍ ଉପରଟା ହେଉଛି ପାଣ୍ଡବ ବଖରା ନା, ପୁରା ଉପରଟା। ଏଇ ଗୋଟେ ଅଛି ନା? ଆଚ୍ଛା ହଉ ଲେଟ୍ସ ଗୋ ଉପରକୁ। ବାପରେ ବହୁତ ଟ୍ରିକି ରୋଡ଼ ଏଠି ଉପରକୁ ଉଠିବା, ଠିକ ଅଛି ଚାଲ। ଓହୋ ବାପରେ, ବହୁତ ହିଁ ଡିଫିକଲ୍ଟ ଏଠି ଆସିବା, ଡେଞ୍ଜର ରୋଡ଼। କ'ଣ ସିନେରୀ ଦେଖାଯାଉଛି, ପୁରା ଅଲଗା ପ୍ରକାର ଖେଳ ଏଠି ଉପରକୁ। ଏତିକି ତ ଅଧା ଆସିଛୁ, ଅଧା ଆହୁରି ଉପରକୁ ଯିବୁ, ଖେଳଟା ହବ ଉପରୁ ଭ୍ୟୁ ଦେଖିବା ଆଉ କେଉଁ ଭଳିଆ ଭ୍ୟୁଟା ଦେଖାଯାଉଛି ଉପରୁ। ଆମର ଭାଇ ଆମର ଦେଖାଉଛନ୍ତି, ଏଇଟା ଭାଇ କେଉଁ ଗୁମ୍ଫା? ଏଇଟା ହେଉଛି ପାଣ୍ଡବ ପୋଖରା, ମାନେ ପାଣ୍ଡବ ଘର ଆକ୍ଚୁଆଲି କହୁଛନ୍ତି କ'ଣ ଏଇ ଜାଗାଟାକୁ, ପଞ୍ଚୁପାଣ୍ଡବ ଆସିଥିଲେ ସବୁ ପଞ୍ଚୁପାଣ୍ଡବ। ଆଚ୍ଛା ଆଚ୍ଛା, ଏଠି ରୋଷେଇ କରନ୍ତି, ଭୋଜି କରନ୍ତି କି, ଚୁଲି ଫୁଲି ହେଇଛି, ବାହାର ଲୋକ କରନ୍ତି, ଗାଁ ଲୋକ କରନ୍ତି? ଆଚ୍ଛା ଆଚ୍ଛା, ଦେଖିପାରୁଛି ସେଇଟା ହେଉଛି, ଏଇଟା ପାଣ୍ଡବ ବଖରା କ'ଣ ପାଇଁ କହୁଛନ୍ତି, ଏଇଟା ହେଉଛି ପଞ୍ଚୁ ପାଣ୍ଡବ ଏଠି ଆସିକି ରହୁଥିଲେ ଭାଇ ଆମର କହିଲେ। ସେଇଟା ହେଉଛି ଫାଷ୍ଟ ଗୁମ୍ଫା, ଫାଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ, ଆଉ ଏଇଟା ହେଉଛି ଫିଫ୍ଥ, ପାଞ୍ଚଟା ଗୁମ୍ଫା ଏଇଠି ଆସିକି ରହୁଥିଲେ। ଆଉ ତଳେ ବି ଭାଇ ଗୋଟେ ଗୁମ୍ଫା ଅଛି ନା, ପାଣି ବାହାରୁଥିଲା, ପାଣି ବାହାରୁଥିଲା, ଏବେ ପାଣି ଆସୁନି ଏତେ, ଖାଲି ଦେଖାହଉଛି, ଖାଲି ଦେଖାହଉଛି।
ୱାଓ କ'ଣ ଦେଖାହଉଛି ସିନେରୀ। ଏଇଠି ଦେଖନ୍ତୁ ଜଣେ ବାବା ବି ବସିଛନ୍ତି। ଏଇଠି ଗୁମ୍ଫା ଗୁଡ଼ା ଅଛି ଯେଉଁ ରହୁଥିଲେ ପଞ୍ଚୁ ପାଣ୍ଡବ, ଏଇଟା ଗୋଟେ ଗୁମ୍ଫା, ସେପଟେ ବି ଚାରିଟା ଗୁମ୍ଫା। ଏଇଠି ବାବା କ'ଣ ପୂଜା କରୁଛନ୍ତି ନା କ'ଣ ନାଇଁ ବାବାଙ୍କୁ, ନାଇଁ ସେତେବେଳେ ଥିଲେ ବସିକି ଏମିତି ପଥର ବାଲି ଆଇଲେ ମାନେ ରହିଥିଲେ, ଗୋଟେ ବାବା ରହିଥିଲେ ଆସି, ରହୁଥିଲେ ହଁ ସେ ପଞ୍ଚୁପାଣ୍ଡବ ଥିଲେ ଆସି ସିଏ ବି ତଳେ ରହିଥିଲେ, ସେ ବି ରହିଥିଲେ, ତାପରେ ଧ୍ୟାନ କରି କରି ପଥର ପଥର ବାଲି ହେଇଯାଇଛନ୍ତି। ଆଇଲେ ଯାହା ବହି ପଇସା ସବୁ ଅଛି ଏଠି ପଢ଼ୁଥିଲେ, ହଉ ଏ ପୁରୁଣା ବହି ସବୁ। ହଁ ପୁରୁଣା ବହି ଆଚ୍ଛା ସବୁ ଆଚ୍ଛା ଓହୋ, ବହୁତ ହିଁ ବଢ଼ିଆ ଲାଗୁଛି ଜାଗାଟା। ଏଇଟା ସବୁଠୁ ଡିଫିକଲ୍ଟ ଜାଗା ଚଢ଼ିବା ପାଇଁ। ଆରେ ବାପରେ, ଉଫ୍, ଏଠି ଚଢ଼ିକି ଯିବା ଉପରକୁ, ସେଦିନ ଚଢ଼ିପାରେ। ଓହ, ଏତିକି ଉପରକୁ ଆସିଲା ବେଳକୁ ବାପରେ, ଆଉ କେତେ ଉପରକୁ ଯିବା? ହଁ ସେଇଟା ଯୋଉ ଦେଖୁନାହିଁ ସେ ଯୋଉ ଦୁଇଟା ପଥର ହେଇଛି, ହଁ ହଁ ଏଇ ଦୁଇଟା ସେଇଠି ଗଲେ ପଥର ପୁରା ଉପର ପୁରା ପୁରା ଉପର, ଏଇଠି ଚାଲାଣ ହେଇକ ଚାଲା ହେଇଛି, ଆଚ୍ଛା ଠିକ୍ ଅଛି ଏଇ ଗଛ ଧରିଯିବ ଡାହାଣ ହାତ ଗଛ ଧର ଭାଇ। ଭାଇ ଆମର ଅଛନ୍ତି ମାର୍ଗଦର୍ଶକ, ବାଟ ଦେଖୁଛନ୍ତି, ଏଠିକି ଯେତିକି ଆସୁଛନ୍ତି ନୂଆ ଏକା ଆସିବେନି। ଓ ଚଢ଼ିବାକୁ ପଡ଼େ ଏଇପଟେ, ଆଚ୍ଛା ଏଟା ଚଢ଼ି ହବନି ବୋଧେ, ଏଇଟା ଧରି ଚଢ଼ିବାକୁ ପଡ଼ିବ, ଧରି ଯିବାକୁ ପଡ଼ିବ ନା ହଁ ବାପା, ଗୋଡ଼ ଯଦି ଖସି ଡାଇରେକ୍ଟ ତଳେ ନା କ'ଣ? ହଁ ଦେଖି ଆସ, ଏଠି ଆକ୍ଚୁଆଲି ବୁଟ୍ ପିନ୍ଧିକି ଆସିବା କଥା ଏ ଜାଗାକୁ, ଯେତେ ଚପଲ ପିନ୍ଧିକି ଆସିବା କଥା ନୁହଁ। ଗଛ ଧର ଭାଇ, ଏଇପଟେ ଆସିବା ସବୁଠୁ ଡିଫିକଲ୍ଟ। ଓହ, କେଉଁ ପଟେ ଦେଇକି ମୁଁ ଆସିଲି, ଓହୋ ଉପରକୁ ଯିବା, ଫାଇନାଲି ଆମ ଡେଷ୍ଟିନେସନ୍ ପାଖାପାଖି ହେଇଗଲୁଣି। ଉପରେ ଯାଇକି ଭ୍ୟୁଟା ଦେଖିବା କେଉଁଭଳିଆ ଦେଖାହଉଛି। କେଉଁ ପଟେ ଭାଇ? ଆଚ୍ଛା, ଓହୋ ହୋ, କ'ଣ ଦେଖାଯାଉଛି, ବିୟୁଟିଫୁଲ୍, ଅସମ୍। ହା, ଏତେ କଷ୍ଟ କରି ଆସିଲୁ ଫାଇନାଲି ଏଇ ଦୃଶ୍ୟଟା ଦେଖିବା ପାଇଁ। ଓ ଆମାଜିଂ ଭ୍ୟୁ, ଆମାଜିଂ। କ୍ୟାମେରା ବୁଲେଇକି ମୁଁ ଦେଖାଇ ଦେଉଛି କେଉଁଭଳିଆ ଦେଖାହଉଛି। ଆକ୍ଚୁଆଲି ଜାଗାଟା ସବୁଠୁ ବିୟୁଟିଫୁଲ୍ ଦେଖାହଉଛି ଜାଗାଟା, ମାନେ ଖରା ହଉନି ବି ଏତେ, ଏତେ ବି କିଛି ମାନେ ପ୍ରୋବ୍ଲେମ୍ ହେଉନି, ଆରାମସେ ପାଗ ବଢ଼ିଆ ଦେଇଛି, ଚଢ଼ିକି ଆସିଲୁ। ହଁ ଟିକିଏ ପ୍ରୋବ୍ଲେମ୍ ହେଲା, ପଥର ପଥର ଚଢ଼ିବାକୁ ପ୍ରୋବ୍ଲେମ୍ ଟିକିଏ ହେଲା, ପାଣି ବି ସାଙ୍ଗରେ ଆଣୁ, ସେଇଟା ବି ବଡ଼ ଅସୁବିଧା, କିନ୍ତୁ କ୍ୟାମେରା ବୁଲେଇକି ଦେଖାଇ ଦେଉଛି କେଉଁଭଳିଆ ଦେଖାହଉଛି ଆକ୍ଚୁଆଲି ଜାଗାଟା। ଦେଖିବା ମାଛ ମାନେ କ'ଣ, ଚିତ୍ର, ଆଚ୍ଛା ଚାଲ ମାଛ ଚିତ୍ର ଦେଖିବା ଭାଇ କହୁଛନ୍ତି, ଭୀମକୁଣ୍ଡ, ଆଚ୍ଛା ଭୀମକୁଣ୍ଡ କ'ଣ ପାଇଁ କହୁଛନ୍ତି, ମାନେ ଗାଧୋଉଥିଲେ ନା କ'ଣ?
ଶୁଖୁନି। ଆଚ୍ଛା ଏଇଟା ତ ବେଶୀ ଇଏ ନାହିଁ ନା, ଗଭୀର ନାହିଁ, କେମିତି କ'ଣ ଗାଧୋଉଥିଲେ? ହଁ ହଁ ଏବେ ମାଟି ଫାଟି ହେଇଯାଇଛି ଆଉ, ଏଇଟା ଜମାଇ ପାଣି ଶୁଖୁନି ଜାଗାରେ, ଯେତେ ଖରା ହେଲେ ଶୁଖୁନି। ହଁ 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 ଆଚ୍ଛା ଆଚ୍ଛା ଭୀମ କୁଣ୍ଡ କହୁଛନ୍ ନା? ଆଚ୍ଛା ବଢ଼ିଆ ଜାଗାଟା। ଆଉ ଭିତରୁ କ'ଣ ଅଛି ଚିତ୍ର? କୋଡ଼ା ଏଇଟା ପନିକି ଚିତ୍ର ନା? ଆଚ୍ଛା ମାଛ ଚିତ୍ର କାଇଁ, ଏଇଟା ପନିକି ଚିତ୍ର ନା? ଓ ଏଇଟା ମାଛ ଚିତ୍ର, ହଁ ହଁ ଏତେ ବଡ଼ ଚିତ୍ର ନା, ଏଇଟା କେମିତି କ'ଣ ମାନେ ଚିତ୍ର? ଏଇଟା ମାଛ ଚିତ୍ର ବୋଲି କେମିତି ଜାଣିଲ? ହଁ ମାଛ ଭଳିଆ ବି ହେଇଛି। ଆଚ୍ଛା ସେପଟଟା ଆମର ଅଂଶୁପା ବ୍ରିଜ୍ ରହିଲା ନା, ସେପଟଟା ଆମର ଅଂଶୁପା ବ୍ରିଜ୍ ରହିଲା। ଆଚ୍ଛା ମୁଣ୍ଡଳ ବ୍ରିଜ୍, ଆଚ୍ଛା ହଁ ସେଇଠି ମୁଣ୍ଡଳ ବ୍ରିଜ୍ ଦେଖାହଉଛି। ହଁ ଫାଇନାଲି ଉପରକୁ ଆସିକି ତଳେ ପହଞ୍ଚିଲୁ, ଯେଉଁ ରାସ୍ତା ଓ ବହୁତ ହିଁ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିକି ଅଲ୍ ଅପ୍ସନ୍ ମାରନ୍ତୁ, ନେକ୍ସଟ ଯେଉଁ ଅପକମିଂ ଭିଡ଼ିଓ ଯେଉଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଟାଟା।